ପୁଣି ବିବାଦରେ ତନିଷ୍କ। ଦୀପାବଳି ଅବସରରେ ତନିଷ୍କର ବିବାଦୀୟ ବିଜ୍ଞାପନ। ସୋସିଆଲ ମିଡିଆରେ ଜୋର ଧରିଲା ହାସଟ୍ୟାଗ ବୟକଟ ତନିଷ୍କ। ବିବାଦ ପରେ ବିଜ୍ଞାପନ ପ୍ରତ୍ୟାହାର କଲା ତନିଷ୍କ। Eating lots of mithai and eating lots of food. Hopefully I'll be able to spend it just with my family, maybe a few close friends, and I think just as long as I have people I love around me, that will be just like Diwali. Dress up, wear nice jewelry and a nice sari or a salwar kameez and be with the family. Puni thore bibadare jewelry brand Tanishq. Dipavali avasar re Tanishq re puni ek bibadiya vigyapan। ଏହି ବିଜ୍ଞାପନରେ ଧର୍ମୀୟ ଭାବନାକୁ ଆଘାତ ଦେବା ଭଳି କଣ୍ଟେଣ୍ଟ ରହିଥିବାରୁ ତନିଷ୍କ ପୁଣି ଥରେ ବିବାଦ ଘେରରେ ଆସିବା ସହ ସୋସିଆଲ ମିଡିଆରେ ମଧ୍ୟ ଅନେକ ଟ୍ରୋଲର ଶିକାର ହୋଇଛି। ପୂର୍ବରୁ ନବରାତ୍ରୀ ସମୟରେ ମଧ୍ୟ ତନିଷ୍କ ଏଭଳି କଣ୍ଟେଣ୍ଟକୁ ନେଇ ବିବାଦ ଭନେଇଥିଲା। ଶେଷରେ ତନିଷ୍କ ନିଜର ନବରାତ୍ରୀ ବିଜ୍ଞାପନ ଡିଲିଟ୍ କରିବା ସହ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲା। ବର୍ତ୍ତମାନ ଦୀପାବଳି ଅବସରରେ ତନିଷ୍କ ପୁଣି ଥରେ ଏଭଳି କିଛି ବିଜ୍ଞାପନକୁ ନେଇ ସାମ୍ନାକୁ ଆସିଥିଲା। ପରେ ସୋସିଆଲ ମିଡିଆରେ ଟ୍ରୋଲର ଶିକାର ହେବା ପରେ ତନିଷ୍କ ନିଜର ଏହି ଦୀପାବଳି ବିଜ୍ଞାପନକୁ ଡିଲିଟ୍ କରିଛି। ଏହି ଦୀପାବଳି ବିଜ୍ଞାପନରେ ଅଭିନେତ୍ରୀ ନୀନା ଗୁପ୍ତା, ନିମ୍ରିତ କୌର, ସାଇନି ଗୁପ୍ତା ଓ ଆଲିଆ ଅଭିନୟ କରିଥିବା ବେଳେ ବ୍ରାଣ୍ଡର ଏକତ୍ୱମ୍ କଲେକ୍ସନ ପାଇଁ ବିଜ୍ଞାପନ ରିଲିଜ୍ ହୋଇଥିଲା। ତେବେ ସୋସିଆଲ ମିଡିଆରେ ଜଣେ ୟୁଜର ଏ ବିଜ୍ଞାପନରେ ବାଣ ଫୁଟାଇବାର ସମର୍ଥନକୁ ଏଡ଼ାଇବା ସହିତ ପରାମର୍ଶ ଦେଇ ଆପତ୍ତି ଉଠାଇଥିଲେ। ବିଜେପି ଜାତୀୟ ସାଧାରଣ ସମ୍ପାଦକ ସିଟି ରବି ମଧ୍ୟ ଏହି ବିଜ୍ଞାପନ ବିରୋଧରେ ଟ୍ୱିଟ୍ କରିଛନ୍ତି। ତେବେ କମ୍ପାନୀ ଏହି ବିଜ୍ଞାପନକୁ ଟ୍ୱିଟର ଏବଂ ୟୁଟ୍ୟୁବ୍ରୁ ଡିଲିଟ୍ କରିସାରିଥିବା ବେଳେ ଇନ୍ଷ୍ଟାଗ୍ରାମ ପ୍ଲାଟଫର୍ମରେ କିନ୍ତୁ ଏହି ବିଜ୍ଞାପନ ଜାରି ରହିଛି। ଅନେକ ସୋସିଆଲ ମିଡିଆ ୟୁଜର ଏ ବ୍ରାଣ୍ଡକୁ ଧାର୍ମିକ ରେଖା ଉପରେ ବିଜ୍ଞାପନକୁ ଆଧାର କରି ଏହାର ଗ୍ରାହକଙ୍କୁ ପୋଲରାଇଜ୍ କରିବାକୁ ଚେଷ୍ଟା କରିଥିବାର ଅଭିଯୋଗ କରିଛନ୍ତି। ଏହାରି ସହ ପୁଣି ଥରେ ହାସଟ୍ୟାଗ ବୟକଟ ତନିଷ୍କ ଟ୍ୱିଟରରେ ଟ୍ରେଣ୍ଡ କରିବା ଆରମ୍ଭ କରିଥିଲା। କିନ୍ତୁ ବର୍ତ୍ତମାନ ତନିଷ୍କ ନିଜର ବିଜ୍ଞାପନ ଡିଲିଟ୍ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।